ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ବହୁତ ଦିନରୁ ଚାହିଁଲେ ବି ଭିଡ଼ିଓ ରେଗୁଲାର କରିବା ପାଇଁ କରିପାରିନଥିଲି, କିନ୍ତୁ ଏହାପରେ ନିଶ୍ଚିତ ଭାବରେ ଚେଷ୍ଟା କରିବି ରେଗୁଲାର କରିବା ପାଇଁ। କାହିଁକିନା ଝିଅର ଘରୁ ଭାର ଆସିଲା, ତାପରେ ଲୁଗା ବଟାବଟି କାମ, ବହୁତ କିଛି କାମ ବାକି ରହିଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ସକାଳୁ କୁଆଡ଼େ ବାହାରିଛୁ, ସେ ବିଷୟରେ କହିବାକୁ ଚାହିଁବି। ତ ଚୈତ୍ର ମାସ ସେଦିନ ଥାଏ ଶେଷ ମଙ୍ଗଳବାର। ଆପଣମାନେ ସମସ୍ତେ ଜାଣିଥିବେ, ଚୈତ୍ର ମାସ ହେଉଛି ମଙ୍ଗଳା ମାଙ୍କର ଦିନ। ମଙ୍ଗଳା ମାଙ୍କର ମାସ ହେଉଛି ଚୈତ୍ର ମାସ। ଆଉ ସେ ପୁଣି ଶେଷ ମଙ୍ଗଳବାର ଉପାସ ମୋ ସ୍ତ୍ରୀ କରିଥିଲେ। ଆଉ ଯେହେତୁ ସେ ମଙ୍ଗଳବାର ଉପାସ କରିଥିଲେ, ସେଥିପାଇଁ ମୋତେ କହିଲେ ଟିକେ ଯିବା ମନ୍ଦିରକୁ। କିନ୍ତୁ ଯେହେତୁ ବାହାଘର ନୂଆ ନୂଆ ହେଇଛି, ମୁଁ ମନା କରିପାରିଲିନି। ମୁଁ କହିଲି, ହଉ ଠିକ୍ ଅଛି, ଚାଲ। କାହିଁକି ନା ସିଏ ଯେହେତୁ ମୋ ପାଇଁ ଉପାସ କରିଛନ୍ତି ମଙ୍ଗଳବାର। ସତରେ ସାଙ୍ଗମାନେ, ବାହାଘର ଗୋଟେ ମାସ ବିତି ଯାଇଥିଲେ ମଧ୍ୟ ସ୍ତ୍ରୀଙ୍କୁ ଧରିକି ମୁଁ ପ୍ରଥମ ଥର ସେଦିନ ଘରୁ ବାହାରିଥିଲି। ଆଉ ସିଏ ମଧ୍ୟ ବହୁତ ଖୁସି ଥିଲେ। ଆଉ ବାଟରେ ଗଲାବେଳେ ଆମେ କଥାବାର୍ତ୍ତା ହେଲୁ। ସେ କହିଲେ, ଆଜି ଯାହା ହଉ ଏତେ ଦିନ ପରେ ମାନେ ଏତେ ଖୁସି, ଏତେ ଖୁସି ମୋତେ ଲାଗୁଛି, ସତେ ଯେମିତି ଜୀବନର ସବୁ ଖୁସି ମିଳିଯାଇଛି। କେଉଁ ଭଳିଆ ଖରା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ। ଏଇ ଖରାରେ କ'ଣ ଦରକାର କହିଲେ ଓଷା ଉପାସ କରିବାର? ତାଙ୍କର କାହିଁକି କେଜାଣି ସବୁବେଳେ ଠାକୁରଙ୍କ ପ୍ରତି ଏତେ ଭକ୍ତି, ସେ ସବୁବେଳେ ଓଷା ଉପାସ କରନ୍ତି। ମୁଁ ସବୁବେଳେ ତାଙ୍କୁ ମନା କରେ, ଆରେ, ଓଷା ଉପାସ ଏତେ କରିବାର କ'ଣ ଦରକାର କହିଲ? ତାପରେ ମଙ୍ଗଳା ମନ୍ଦିର ବୁଲି ସାରିବା ପରେ ତାଙ୍କର କିଛି ଷ୍ଟେସନାରୀ ଜିନିଷ କିଣିବାର ଥିଲା। ଷ୍ଟେସନାରୀ ଜିନିଷ କିଣି ସାରିବା ପରେ ତାପରେ ଆମେ ଘରକୁ ଆସିଥିଲୁ। ସାଙ୍ଗମାନେ, ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ସାଙ୍ଗମାନେ, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।